ଦେଖନ୍ତୁ, ଗରିବ ଲୋକଙ୍କ ପାଇଁ ଯେ ଖଟିଖିଆ ମଜଦୁରଙ୍କ ପାଇଁ ବଜେଟ୍ ହେବା ଦରକାର, ମଧ୍ୟବିତ୍ତ ପରିବାର ପାଇଁ ବଜେଟ୍ ହେବା ଦରକାର। ନରେନ୍ଦ୍ର ମୋଦି ସରକାରରେ କେବଳ ଇଣ୍ଡଷ୍ଟ୍ରିଷ୍ଟ ମାନଙ୍କ ପାଇଁ, କର୍ପୋରେଟ୍ ଅଫିସର ପାଇଁ, ଅଫିସ ପାଇଁ, ଟାଟା ବିର୍ଲା ଆଦାନୀ ଆମ୍ବାନୀ ଏମାନଙ୍କ ପାଇଁ ବଜେଟ୍ ହେଉଛି, କିନ୍ତୁ ଗରିବ ମଧ୍ୟବିତ୍ତ ପରିବାର ପାଇଁ ବଜେଟ୍ ହେଉନି। ଏ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ମଧ୍ୟବିତ୍ତ ଏବଂ ଗରିବ ଲୋକ ପାଇଁ ବଜେଟ୍ ହେବା ଆବଶ୍ୟକତା। କିନ୍ତୁ କିନ୍ତୁ ଯେ ନ ହେବ, ଏ ନିର୍ବାଚନରେ ଲୋକ ତାଙ୍କୁ ଧୂଳି ଚଟେଇ ଦେବେ। ଦେଖନ୍ତୁ, ସବସିଡ଼ ଦେବା କଥା, ସବସିଡ଼ ଦେବା କଥା, ନିଯୁକ୍ତି କରିବା କଥା, ନିଯୁକ୍ତି ନାହିଁ, ସଫିସିଏଣ୍ଟ ନିଯୁକ୍ତି ଦେବା କଥା। ବେକାରୀ ଲୋକମାନଙ୍କୁ, ଯେଉଁମାନେ ଚାକିରି ପାଠଶାଠ ପଢ଼ିଛନ୍ତି, ଯେଉଁମାନେ ବେକାର ଅଛନ୍ତି, ନିଯୁକ୍ତି ନିହାତି ଆବଶ୍ୟକ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ବ୍ୟାଙ୍କ ଯେଉଁ ବିଭିନ୍ନ କଥା କହୁଛନ୍ତି, ଆମେ ବ୍ୟାଙ୍କ ଋଣ ଦେବୁ, ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବୁ ଋଣ ପାଇଁ, ଏସ୍ଏମ୍ଇ କଥା କହୁଛନ୍ତି, ବ୍ୟାଙ୍କବାଲା ଋଣ ଦେଉନି, ତାପରେ ଆଣି ଆଇନ ଆଣିବା ଦରକାର। ବିଶେଷ କରି ଷ୍ଟେଟ୍ ବ୍ୟାଙ୍କଠୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କ ଯାକ ଟୋଟାଲି ଗରିବ ଲୋକଙ୍କ ପାଇଁ, ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ଋଣ ଦେଉନାହାନ୍ତି, ତାପରେ ଆଇନ ଆଣିବା ଦରକାର ଏବଂ ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେବା ଦରକାର। ଏବଂ ଯେଉଁମାନେ ଚାଷୀ ଅଛନ୍ତି, ଚାଷୀଙ୍କ ପାଇଁ ଯେଉଁ ଧାନ ମିନିମମ୍ ସପୋର୍ଟ, ମିନିମମ୍ 4,500 ରଖିବା ଦରକାର। ଆମର କୁଇଣ୍ଟାଲ୍ ପିଛା ମାଣ୍ଡିଆ, ଅଳିଶୀ, ବାଜରା, ଏସବୁ ଜିନିଷ ଉପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯଦି ସବସିଡ଼ି ନଦେବେ, ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ବଦଳେଇବେନି, ବଢ଼େଇବେନି, ତାହେଲେ ଚାଷୀ ଆଜି ଆତ୍ମହତ୍ୟା କରୁଛି। ବିଭିନ୍ନ ପ୍ରକାର ଯୁବକମାନଙ୍କ ପିଲା ପାଠ ପଢ଼ିବା ପାଇଁ ଇଞ୍ଜିନିୟର ଡକ୍ଟର ଫକ୍ଟର ଯାହା ବି ହେବା ଆବଶ୍ୟକ, ତା ପାଇଁ ବ୍ୟବସ୍ଥା କରିବା ଆବଶ୍ୟକ। ତାରାବାହିନୀ ଆପଣଙ୍କର ବିଧାନସଭାରେ ଆପଣଙ୍କର ମୀନାକ୍ଷୀ ବାହିନୀପତି ଦାୟିତ୍ୱ ନେଲେ କଂଗ୍ରେସର ଗଡ଼ କହିବାକୁ ଗଲେ ଅବିକା ତାରାବାହିନୀ ହାତରେ।